ପିଲାମାନେ ଆଜି ପଢିବା କିଏ କ'ଣ ସବୁ ଉଦ୍ଭାବନ କରିଥିଲେ ହେଲା, ଯାହା ପାଇଁ ଆମେ ସବୁ ଆଜି ସୁବିଧାରେ ବ୍ୟବହାର କରୁଛେ। ସବୁ ଉଦ୍ଭାବନ କରିକି ଯାଇଛନ୍ତି, ବୈଜ୍ଞାନିକ ମାନେ ଉଦ୍ଭାବନ କରିକି ଯାଇଛନ୍ତି। ତାଙ୍କ ପାଇଁ ଆମେ ଆଜି କ'ଣ ସେ ଜିନିଷକୁ ଭଲ ରୂପେ ବ୍ୟବହାର କରୁଛେ। ଝର କଲମ କିଏ ଉଦ୍ଭାବନ କରିଥିଲେ? ଝର କଲମ, ଯୋଉ ଆମେ ଯୋଉ କଲମରେ ଲେଖୁଥିଲେ ଆଗରୁ ଯୋଉ କଲମ ବାହାରୁଥିଲା, କାଳି ପୁରେଇକି ଲେଖୁଥିଲେ, ଝର କଲମ କିଏ ଉଦ୍ଭାବନ କରିଥିଲେ? ଆମେରିକାର ୱାଟରମ୍ୟାନ ଉଦ୍ଭାବନ କରିଥିଲେ। ୱାଟରମ୍ୟାନ ଉଦ୍ଭାବନ କରିଥିଲେ ଆମେରିକାର। ସେ ୱାଟରମ୍ୟାନ ଝର କଲମ ଉଦ୍ଭାବନ କରିଥିଲେ। ସାଇକେଲ ଯୋଉ ଚଳଉଛ ତମେ, ସାଇକେଲ ଚଲଉଛ, ସେ ସାଇକେଲ କିଏ ଉଦ୍ଭାବନ କରିଥିଲେ? ମ୍ୟାକମିଲନ। ସେ ସ୍କଟଲ୍ୟାଣ୍ଡର, ତାଙ୍କ ଦେଶ ହଉଛି ସ୍କଟଲ୍ୟାଣ୍ଡ। ମ୍ୟାକମିଲନ ସାଇକେଲ ଉଦ୍ଭାବନ କରିଥିଲେ କିଏ? ମ୍ୟାକମିଲନ ହଉଛି ସ୍କଟଲ୍ୟାଣ୍ଡର, ୱାଟରମ୍ୟାନ ହେଲେ ଆମେରିକାର। ଉଡାଜାହାଜ ଏରୋପ୍ଲେନ କିଏ ଉଦ୍ଭାବନ କରିଥିଲେ? ଉଡାଜାହାଜ କିଏ ଉଦ୍ଭାବନ କରିଥିଲେ? ୱିଲବର ରାଇଟ, ଅରିଭଲ ରାଇଟ। ଦି ଭାଇ ସିଏ, ୱିଲବର ରାଇଟ, ଅରିଭଲ ରାଇଟ, ଆମେରିକାର। ୱିଲବର ରାଇଟ ଓ ଅରଭିଲ ରାଇଟ। ୱିଲବର ରାଇଟ, ଅରଭିଲ ରାଇଟ ଉଡାଜାହାଜ ଉଦ୍ଭାବନ କରିଥିଲେ। କମ୍ପ୍ୟୁଟର କିଏ ଉଦ୍ଭାବନ କରିଥିଲେ? ଉଡାଜାହାଜ ସିଏ ହଉଛନ୍ତି ୱିଲବର ରାଇଟ, ହଉଛନ୍ତି ଆମେରିକାର। କମ୍ପ୍ୟୁଟର କିଏ ଉଦ୍ଭାବନ କରିଥିଲେ? ଚାର୍ଲସ ବ୍ୟାବେଜ, ଇଂଲଣ୍ଡର। ଚାର୍ଲସ ବ୍ୟାବେଜ ଇଂଲଣ୍ଡର କମ୍ପ୍ୟୁଟର ଉଦ୍ଭାବନ କରିଥିଲେ। ଚାର୍ଲସ ବ୍ୟାବେଜ କମ୍ପ୍ୟୁଟର ଉଦ୍ଭାବନ କରିଥିଲେ। ଟେଲିଫୋନ ଆମେରିକାର ଆଲେକଜାଣ୍ଡାର ଗ୍ରାହାମ ବେଲ। ଆଲେକଜାଣ୍ଡାର ଗ୍ରାହାମ ବେଲ ଉଦ୍ଭାବନ କରିଥିଲେ ଟେଲିଫୋନ, ସେ ଆମେରିକାର। ତାପରେ ଆସିଲା ରେଡିଓ ହଉଛନ୍ତି ମାର୍କୋନି, ଇଟାଲୀର। ରେଡିଓ ଉଦ୍ଭାବନ କରିଥିଲେ କିଏ? ମାର୍କୋନି ହେଲେ ଇଟାଲୀର, ମାର୍କୋନି। ତାପରେ ବିଜୁଳି ବତୀ ମାନେ ବଲ, ଯୋଉ ଇଲେକ୍ଟ୍ରିକ ବଲ, ବିଜୁଳି ବତୀ, ଯୋସେଫ ସ୍ୱାନ ଆଉ ଥୋମାସ ଏଡିସନ। ଜୋସେଫ ସ୍ୱାନ, ଥୋମାସ ଏଡିସନ। ଜୋସେଫ ସ୍ୱାନ ହେଲେ ଇଂଲଣ୍ଡର, ଥୋମାସ ଏଡିସନ ହେଲେ ଆମେରିକାର। ବିଜୁଳି ବତୀ ଉଦ୍ଭାବନ କରିଥିଲେ। ରେଡିଓ ଉଦ୍ଭାବନ କରିଥିଲେ ମାର୍କୋନି। ରେଫ୍ରିଜରେଟର, ଯୋଉ ରେଫ୍ରିଜରେଟର କିଏ? ଜାକୋବ ପାର୍କିନସ, ଆମେରିକା। ଜାକୋବ ପାର୍କିନସ ଆମେରିକାର। ଜାକୋବ ପାର୍କିନସ ରେଫ୍ରିଜରେଟର ଉଦ୍ଭାବନ କରିଥିଲେ। ଥର୍ମୋମିଟର ତାପମାନ ଯନ୍ତ୍ର
ଜ୍ୱର ହେଲେ ଆମେ ସବୁ ସେଇ ଯନ୍ତ୍ରରେ ମାପୁ। ଥର୍ମୋମିଟର ଦ୍ୱାରା ମଣିଷ ଦେହର ତାପମାତ୍ରା ମପାଯାଏ। ଥର୍ମୋମିଟର କିଏ ଉଦ୍ଭାବନ କରିଥିଲେ? ଗାଲିଲିଓ। ଗାଲିଲିଓ ହେଲେ ଇଟାଲୀର। ଗାଲିଲିଓ ଥର୍ମୋମିଟର ଉଦ୍ଭାବନ କରିଥିଲେ। ଗାଲିଲିଓ ଥର୍ମୋମିଟର ଉଦ୍ଭାବନ କରିଥିଲେ ଇଟାଲୀର। ତେଣୁ ଝର କଲମ ୱାଟରମ୍ୟାନ୍, ସାଇକେଲ ମ୍ୟାକମିଲନ, ଉଡ଼ାଜାହାଜ ୱିଲବର ରାଇଟ୍ ଅଲିଭର ରାଇଟ୍, କମ୍ପ୍ୟୁଟର ଚାର୍ଲସ ବାବେଜ, ଟେଲିଫୋନ ଆଲେକଜାଣ୍ଡାର ଗ୍ରାହାମ ବେଲ, ରେଡ଼ିଓ ମାର୍କୋନି, ବିଜୁଳିବତୀ ଯୋସେଫ ସ୍ୱାନ, ଥୋମାସ ଏଡିସନ, ରେଫ୍ରିଜରେଟର ଜାକୋବ ପାର୍କିନସ, ଥର୍ମୋମିଟର ଗାଲିଲିଓ। ତେଣୁ ଉଦ୍ଭାବନ ବିଷୟରେ ଜାଣିଦେଲେ ଆମେ ମନେ ରଖିବ ପିଲାମାନେ। ପଚାରିବି ପରୀକ୍ଷାରେ ଆସିବ ସବୁ, ଜେନେରାଲ ନଲେଜ ଆସିବ। ଭେରି ଗୁଡ୍, ଥ୍ୟାଙ୍କ ୟୁ। ଆଜି ପାଇଁ ଏତିକି।